ସବୁବେଳେ ବାଇବଲରୁ ପ୍ରମାଣ କହୁଛୁ ନା, ବାଇବଲରୁ ପ୍ରମାଣ ଦେଉଛି। ଦେଖ, ବାଇବଲରୁ ପ୍ରମାଣ ଦେଉଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହୁଛନ୍ତି ଆପଣଙ୍କୁ ଆଉ ମୋତେ। ନିଜ କେଉଁ ଲୋକ ପ୍ରଭୁ ଯୀଶୁଙ୍କ ଅପେକ୍ଷା ତା ପୁଅ ଝିଅକୁ ଯଦି ଭଲ ପାଏ, ତାହେଲେ ସେ ପ୍ରଭୁ ଯୀଶୁଙ୍କର ଅନୁଗାମୀ ହେଇପାରିବ ନାହିଁ। ବାକ୍ୟ ଦ୍ୱାରା ଆଉ ଗୋଟେ ବାକ୍ୟ ପଢ଼ିଲ, ଯୋଉଟାକି ଯେ ପିତା କି ମାତାକୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ ସେ ମୋହର ଯୋଗ୍ୟ ନୁହେଁ, ପୁଣି ଯେ ପୁତ୍ର କି କନ୍ୟାକୁ ମୋ ଠାରୁ ଅଧିକ ସ୍ନେହ କରେ ସେ ମୋହର ଯୋଗ୍ୟ ନୁହେଁ, ଆଉ ଯେ ଆପଣା ପୁରୁଷ ନେଇ ମୋହର ଅନୁଗମନ ନ କରେ ସେ ମୋହର ଯୋଗ୍ୟ ନୁହେଁ। ଏ ବାକ୍ୟ ପଢ଼ିଲ, ବହୁତ ଭଲରେ ପଢ଼ିଲ, ବହୁତ ଭଲରେ ପଢ଼ିଲ। ଏକ୍ସପ୍ଲେନ୍ କରିବା ପାଇଁ ମୋ ସମୟ ନାହିଁ। ବହୁତ ଭଲ ପଢ଼ିଲ, କିନ୍ତୁ ବୁଝିବାରେ ଆପଣଙ୍କର ବୁଦ୍ଧିଟା ଟିକେ କମିଗଲା। ଆଉ ଟିକେ ଟ୍ୟୁସନ୍ ଯିବ ଯଦି ସବୁ ବିଷୟ ବୁଝିପାରିବ। ପ୍ରଭୁଙ୍କର ବାକ୍ୟ ଏମିତି ଗୋଟେ ବିଷୟ, ଆପଣଙ୍କ ପରି ଲୋକ ବୁଝିବାକୁ ଟିକେ କଷ୍ଟ ହେଇଥାଏ। ଗଧିଆ ମାନେ ବୁଝିବାକୁ ଟିକେ କଷ୍ଟ ହେଇଯାଏ। ସେଥିପାଇଁ ଗଧିଆ ମାନଙ୍କୁ ଟିକେ ଚାଲାକ ହେଲେ ହିଁ ଏ ପ୍ରଭୁଙ୍କ ବାକ୍ୟକୁ ବୁଝିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଥାଏ। ଏ ବାକ୍ୟ ଏମିତି ବିଷୟ ଯେଉଁଟାକି ତମେ ଯେମିତି ଥିଙ୍କିଂ କରୁଛ ସେଇଟା ନୁହେଁ, ଏଇଟା ଟିକେ ଡିଫରେନ୍ସ। ଶୁଣେ, ଗୋଟେ ବିଷୟ କହୁଛି, ଜଣେ ମଣିଷ କେବେ ବି ଦିଟା ଡଙ୍ଗାରେ ପାଦ ରଖି ଯାଇପାରିବ ନାହିଁ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଜଣେ ମଣିଷ କେବେ ବି ଦୁଇ ପ୍ରଭୁଙ୍କର ଦାସ ହୋଇପାରିବ ନାହିଁ। ଆଉ ଥାର୍ଡ଼ ବିଷୟ ହେଲା, ଜଣେ ମନୁଷ୍ୟ ଟଙ୍କାର ଆଉ ପ୍ରଭୁଙ୍କର ସେବା କେବେ କରିପାରିବ ନାହିଁ। ସେଥିପାଇଁ ଏ ବାକ୍ୟ ଲେଖାଗଲା ଯେ ଯଦି କେହି ଆପଣା ପିତା ମାତାଙ୍କୁ ମୋ ଠାରୁ ଅଧିକ ପ୍ରିୟ ଜ୍ଞାନ କରେ ସେ ମୋହର ଯୋଗ୍ୟ ନୁହେଁ। ଏଥିପାଇଁ କୁହାଯାଇଛି ଯେ ପ୍ରଭୁଙ୍କ ବାକ୍ୟକୁ ଜଣେ ମନୁଷ୍ୟ କେବେ ବି ଟଙ୍କାକୁ ଯେତେ ପ୍ରେମ କରେ ସେତେ ପ୍ରଭୁଙ୍କୁ ପ୍ରେମ କରିପାରିବ ନାହିଁ, ଆଉ ଯେତେ ସେ ନିଜ ସ୍ତ୍ରୀକୁ ପ୍ରେମ କରେ ସେ ପ୍ରଭୁଙ୍କୁ ସେତେ ପ୍ରେମ କରିପାରେ ନାହିଁ। ଏହା ତାହା ନୁହେଁ ଯେ ସେ ତାଙ୍କଠାରୁ ଅଲଗା ହେଇଯିବ, ସେମାନଙ୍କୁ ଭୁଲିଯିବ, ଏମିତି ନୁହେଁ। ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି ସେମାନେ ପ୍ରଭୁଙ୍କୁ 100%ରୁ 80% ସମୟ ପ୍ରଭୁଙ୍କୁ ସମୟ ଦେବା ଦରକାର। ତମକୁ କ'ଣ କହିଛନ୍ତି? କେବେ ନିଜକୁ ଭଲ ପାଅନି, ନିଜ ଠାରୁ ଅଧିକ କାହାକୁ ଭଲ ପାଇବ? ପ୍ରଭୁ ଯୀଶୁଙ୍କୁ। ଗଧିଆ, ପ୍ରଭୁ କହୁଛନ୍ତି ଯେ ଜଣେ ମଣିଷ ପ୍ରଭୁଙ୍କ ଠାରୁ ଜଗତରେ ଥିବା କୌଣସି ବିଷୟକୁ ଭଲ ନ ପାଇବା ଦରକାର। ଆଜି ଏମିତି ମୂର୍ଖାମୀ ପାଇଁ ଆପଣମାନେ ସମସ୍ତେ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ି ସୃଷ୍ଟ ବସ୍ତୁ ଉପରେ ପୂଜା ବିଧି କରିଚାଲିଛ। ପ୍ରଭୁ କହିଲେ ସୃଷ୍ଟିକର୍ତ୍ତାଙ୍କୁ ପୂଜା କର, କିନ୍ତୁ ଆଜି ଅନେକ ଲୋକ ସୃଷ୍ଟିକର୍ତ୍ତାଙ୍କୁ ଛାଡ଼ିକି ସୃଷ୍ଟିକର୍ତ୍ତା ସୃଷ୍ଟି କରୁଥିବା ବିଷୟବସ୍ତୁକୁ ପୂଜା କରୁଛନ୍ତି। ସେମାନେ ସୃଷ୍ଟିକର୍ତ୍ତାଙ୍କୁ ଭୁଲିଗଲେ, ଆଉ ସୃଷ୍ଟିକର୍ତ୍ତା ଯେଉଁ ବିଷୟ ଗାଈ ଗୋରୁ ମେଣ୍ଢା କୁକୁର ଆଉ ଅନେକ ବିଷୟ ଗଛ ପତ୍ର ଲତା ପଥର ଏ ସମସ୍ତ ବିଷୟ ପ୍ରଭୁ ଯେଉଁ ବିଷୟ ସୃଷ୍ଟି କରିଥିଲେ ତାକୁ ପୂଜା କରୁଛନ୍ତି। ମୁଁ ଯେମିତି କହିଥିଲି, ସେମାନେ ମାଙ୍କଡ଼କୁ ଛାଡ଼ିକି, ମାଙ୍କଡ଼ର ଗୋଡ଼ ଛାଡ଼ିକି ସେମାନେ ଗୋଟେ ଗଛର ଚେର ଧରିଲେ, ମୂଳକୁ ଛାଡ଼ି ଡାଳକୁ ଧରିଛନ୍ତି। ଆଜି ଜଗତର ଅନେକ ଲୋକ ସେମିତି ହେଇଯାଇଛନ୍ତି। ସେମାନଙ୍କ ପାଇଁ ଏ ବାକ୍ୟ ଲେଖାଯାଇଛି ଯେ ମୋ ଠାରୁ ଅଧିକ ପିତା ମାତା ବା ନିଜର ସ୍ତ୍ରୀ ପିଲାଛୁଆ, ଏଇଟା ତା ନୁହେଁ ଯେ ସେମାନଙ୍କୁ ଭୁଲିଯାଉ, ସେ ବିଷୟରେ ନୁହେଁ। ପ୍ରଭୁଙ୍କର କହିବା କନସେପ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ପ୍ରଭୁ କ'ଣ ପାଇଁ ବାକ୍ୟ କହୁଛନ୍ତି। ପ୍ରଭୁ ଏଥିପାଇଁ ଏ ବାକ୍ୟ କହୁଛନ୍ତି ଯେ ଜଗତରେ ଥିବା କୌଣସି ବିଷୟ ଆପଣଙ୍କୁ ପ୍ରଭୁଙ୍କ ଠାରେ ଦୂରରେ ନ ରଖୁ। ସେଥିପାଇଁ ପ୍ରଭୁ ଏହି ବାକ୍ୟ ନିଜେ କହୁଛନ୍ତି। ଆଉ ଗୋଟେ ବିଷୟ କହିଲୁ, ଆଜି ସମସ୍ତେ ଜୀବନ ହାରିଦିଅ, ପ୍ରଭୁ ନିଜେ କହିଲେ ନିଜର କ୍ରୁଶ ଦେଇକି ଆସ ଆଉ ଜୀବନ ହାରିଦିଅ। ସବୁ ବିଷୟର ଗୋଟେ ସୀମା ଥାଏ, ସବୁ ବାକ୍ୟର ଗୋଟେ ପରିସୀମା ଅଛି, ତାର ବୁଝିବାର ଗୋଟେ କନସେପ୍ଟ ଅଛି। ସେଇଟା ଆଜି ଆପଣଙ୍କୁ ବୁଝିବାକୁ ପଡ଼ିବ। ନହେଲେ ଏମିତି ଗଧିଆ ଜୀବନ କାଟିକି ଆପଣ ଯେଉଁ କହୁଛନ୍ତି ବାଇବେଲରୁ ପ୍ରମାଣ ଦିଅ। ଆଜି ମୁଁ ପ୍ରମାଣ ଦେଉଛି ଆପଣଙ୍କୁ। ଦେଖନ୍ତୁ ଯେ ପ୍ରଭୁଙ୍କ ବାକ୍ୟ କ'ଣ କହୁଛି ଏ ବିଷୟରେ। ଯେଉଁମାନେ ପ୍ରଭୁଙ୍କ ପାଇଁ ଜୀବନ ହାରିବେ, ଏ ଜୀବନ ହାରିବା ଏମିତି ବିଷୟ ଯେ ନିଜ ଇଚ୍ଛାରେ ନ ବଞ୍ଚି ପ୍ରଭୁଙ୍କ ଇଚ୍ଛା ନିଜ ଜୀବନରେ ସଫଳ କରିବା।
ଧର୍ମ ଧର୍ମ କହିକି ଜଗତରେ ପ୍ରଚାର କରିକି ପ୍ରଭୁଙ୍କୁ ଭୁଲି ଯିବା ପାଇଁ ପ୍ରଭୁ କହିନାହାନ୍ତି। ପ୍ରଭୁଙ୍କୁ ରାଜ୍ୟକୁ ଏ ଜଗତରେ ପ୍ରେଜେଣ୍ଟ ବା ଉପସ୍ଥାପନ କରିବା ପାଇଁ ଏ ବାକ୍ୟ ଲେଖାଯାଇଛି। ଯଦି ଜଣେ ମଣିଷ ସମଗ୍ର ଜଗତକୁ ଲାଭ କରି ନିଜର ଜୀବନ ହରାଇବ, ତେବେ ସେଥିରେ କ'ଣ ଲାଭ ଅଛି ତାର? এই ଜଗତରେ ମନୁଷ୍ୟର ଜୀବନ ଅଳ୍ପ ଦିନ ମାତ୍ର। এই ଜଗତ ଶେଷ ପରେ ସେ ତାର ଆତ୍ମା ପ୍ରଭୁଙ୍କ ପାଖରେ ଚାଲିଯିବ। ଆଉ ଏ ବିଷୟ ଶାରୀରିକ ବିଷୟ କୁହାଯାଉନି, ଏଇଟା ଆତ୍ମିକ ବିଷୟରେ କୁହାଯାଉଛି, ଯେଉଁଟାକି ଆମମାନଙ୍କୁ ଆତ୍ମିକ ରୂପେ ମିଳିବ। ଯେଉଁମାନେ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରଭୁଙ୍କ ପାଇଁ ଜୀବନ ହାରିବେ, ସେମାନେ ଗୋଟିଏ ଦିନ ଏମିତି ଜୀବନ ପାଇବାକୁ ଯାଉଛନ୍ତି, ସେଇଟା ଆଜି ଆପଣଙ୍କୁ କହୁଛି। ପ୍ରଭୁ କହିଲେ ଯେ ମୋ ନିମନ୍ତେ ଆପଣା ଜୀବନ ହାରିବ, ସେ ପ୍ରକୃତରେ ସେ ବାସ୍ତବ ଜୀବନ ପାଇବ। ପ୍ରଭୁ ଆପଣା ଲୋକମାନଙ୍କୁ ଯେଉଁ ରାଜ୍ୟ ଆଉ ଜୀବନ ବିଷୟରେ ସେ କହିଛନ୍ତି, ସେ ଜୀବନ ସେ ପାଇବ। ଯେଉଁ ଲୋକ ମୋ ସକାଶେ ଜୀବନ ହରାଏ, ସେ ବାସ୍ତବ ଜୀବନ ପାଇପାରିବ। ଯେଉଁ ଲୋକ ପ୍ରଭୁଙ୍କ ପାଇଁ ଜୀବନ ହରାଇବ, ସେ ବାସ୍ତବ ଜୀବନ ପାଇପାରିବ। ସେ ଜୀବନ ହାରିବ ନାହିଁ। ମୁଁ ବାଇବଲ ସହିତ ପ୍ରମାଣ ସହିତ ଆଜି ଆପଣମାନଙ୍କୁ ଦେଖାଉଛି ଯେ ପ୍ରଭୁ କ'ଣ କହିଲେ, ଯେ ପ୍ରଭୁଙ୍କ ରାଜ୍ୟକୁ ଫଲୋ କରିବ, ସେ ହାରିବ ନା ବଞ୍ଚିବ। ଯହନ ଲିଖିତ ସୁସମାଚାର ତିନି ପର୍ବ, ଯହନ ଲିଖିତ ସୁସମାଚାର 3 ପର୍ବ 15ରୁ 18 ପଦ। ଗଧିଆ ଭଲ କି ଶୁଣେ, ଭଲ କି କାନ ଡେରିକି ଶୁଣେ ପ୍ରଭୁ କ'ଣ କହୁଛନ୍ତି, ଯେ ଜୀବନ ହାରିବ ନା ପାଇବ। ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ଅନନ୍ତ ଜୀବନ କହୁଛୁ ଇଟର୍ନାଲ ଲାଇଫ୍ ୱିଚ୍ ନେଭର ଏଣ୍ଡ, ଯେଉଁଟାକି କେବେ ଯାହାର ବି ଶେଷ ନାହିଁ, ସେଇଟା ହେଉଛି ଅନନ୍ତ ଜୀବନ ପାଇବ ସେ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଏ ଜୀବନ ଅନନ୍ତ ଜୀବନ, ଯେଉଁଟାକି ତୁ ବାଇବଲ ପଢ଼ିକି କହୁଛୁ ବାସ୍ତବ ଜୀବନ, ସେଇଟା ବାସ୍ତବ ଜୀବନ। ସେଇଟା ଟ୍ରାନ୍ସଲେଟ୍ ବି ଟିକେ ଗଲତ ଅଛି, ତାର ଅନୁବାଦ ବି ଟିକେ ଗଲତ ଅଛି। ଏଇଟା ତୁ ଯେତେବେଳେ ପଢ଼ିବୁ ଅରିଜିନାଲ ଟ୍ରାନ୍ସକ୍ରିପ୍ଟ, ଯେଉଁଟାକି ଲେଖାଯାଇଛି ଯେ ସେ ଅନନ୍ତ ଜୀବନ ପ୍ରାପ୍ତ ହେବ। ତେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରଙ୍କୁ ଜଗତକୁ ପ୍ରେରଣ ନ କରି, ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଜଗତ ଯେପରି ବିଚାରିତ ହେବ ସେଥିପାଇଁ ନୁହେଁ। କିଏ ପଠେଇଲା? ଈଶ୍ୱର ନିଜ ପୁତ୍ରଙ୍କୁ ପଠାଉଛନ୍ତି ଯେ ଜଗତ ଯେପରି ବିଚାରିତ ନ ହୁଏ ଏଥିପାଇଁ ନୁହେଁ, କିନ୍ତୁ ଜଗତ ଯେପରି ପରିତ୍ରାଣ ପ୍ରାପ୍ତ ହେବ ସେଥିପାଇଁ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜଗତକୁ ପଠାଇଥିଲେ। ଜୀବନ ହରାଇବା ପାଇଁ କହୁଛୁ ସମସ୍ତେ ଆସ ଜୀବନ ହାରିଦିଅ। ହଁ, ଆପଣ ବି ଗୋଟେ ଦିନ ହାରିବେ ଆପଣଙ୍କ ଜୀବନ, ଆପଣଙ୍କ ବାପାଙ୍କ ଜୀବନ ହାରିବେ, ଆପଣଙ୍କ ମାଆଙ୍କ ଜୀବନ, ପ୍ରତ୍ୟେକ ଜଗତରେ ଦେବତା କି କୌଣସି ବିଷୟ ଆସିଲେ ବି ସେମାନେ ଜୀବନ ହାରିବେ। କିନ୍ତୁ ଯେଉଁମାନେ ଏଇ ଜୀବନରେ ପ୍ରଭୁଙ୍କ ରାଜ୍ୟକୁ ପ୍ରଚାର କରିଛନ୍ତି, ପ୍ରଭୁଙ୍କ ରାଜ୍ୟକୁ ଅନ୍ୱେଷଣ କରିଛନ୍ତି, ସେମାନେ ଏଇ ଅନନ୍ତ ଜୀବନ ଯାହାର ଶେଷ ନାହିଁ, ଏମିତି ଜୀବନ ସେମାନେ ପ୍ରାପ୍ତ ହେବେ। 18 ପଦରେ କ'ଣ ଲେଖାଯିବ? ଯିଏ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ, ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇ ସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଉ ଯେଉଁମାନେ ସେଇ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ଏଠି ଲେଖା ହେଇଛି ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର, ଈଶ୍ୱରଙ୍କ ପୁତ୍ରଙ୍କୁ ବିଶ୍ୱାସ କରିନାହାନ୍ତି ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ସେମାନେ ବିଚାର ହେବେ। ଯଦି ଆପଣ ବିଶ୍ୱାସ କରୁନାହାନ୍ତି ତାହେଲେ ଆପଣ ବିଚାରିତ ହେବେ। ପ୍ରଭୁଙ୍କ ବାକ୍ୟ ଆଜି ଏ ବିଷୟରେ ଆମମାନଙ୍କୁ ଶିକ୍ଷା ଦେଉଛି। ପ୍ରଭୁ ଯୀଶୁ ନିଜେ କହୁଛନ୍ତି ଯେ ଯେ ମୋ ଠାରେ ବିଶ୍ୱାସ କରିବ ସେ ବାସ୍ତବ ଜୀବନ ପ୍ରାପ୍ତ ହେବ, ଯେଉଁ ଜୀବନ କି ଅନନ୍ତ ଜୀବନ। ହାରିବା ବିଷୟରେ ନୁହେଁ, ଜୀବନ ହାରିବା ବିଷୟରେ ନୁହେଁ। ଗଧିଆ ଆଉ ଗୋଟେ ଭାଗବତ ଗୀତାର ମୁଁ ଗୋଟେ ଉଦାହରଣ ଦେଉଛି ଶୁଣ। ଯେତେବେଳେ ଅର୍ଜୁନ ସେଇ କୌରବ ବଂଶ ବା ପାଣ୍ଡବ ବଂଶକୁ ମାରିବା ପାଇଁ ମନା କରୁଛନ୍ତି, ସେତେବେଳେ ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ନାହିଁ, ସେମାନଙ୍କୁ ତୁମେ ମାରିବା ଦରକାର, କାରଣ ତୁମେ କେବଳ ସେମାନଙ୍କ ଶରୀରକୁ ମାରିପାରିବ, ଆତ୍ମାକୁ ନୁହେଁ, କାରଣ ସେମାନେ ପୁନର୍ବାର ଜୀବିତ ହେବେ। ତୁମେ ସେମାନଙ୍କୁ କେବଳ ଶରୀରକୁ ମାରିପାରିବ କିନ୍ତୁ ଆତ୍ମାକୁ ନୁହେଁ। ସେମିତି ଯେଉଁମାନେ ଆଜି ପ୍ରଭୁଙ୍କ ପାଇଁ ଜୀବନ ହାରୁଛନ୍ତି, ସେମାନେ କେବଳ ଶରୀରକୁ ହାରୁଛନ୍ତି, ଜୀବନକୁ ନୁହେଁ, ଆତ୍ମାକୁ ନୁହେଁ। ସେମାନେ ପୁନର୍ବାର ଜୀବିତ ହେବେ ସେଇ ରାଜ୍ୟରେ,
ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଯେଉଁମାନେ ମୋ ନିମନ୍ତେ ଆପଣା ଜୀବନ ହରାଇବେ ସେମାନେ ପ୍ରକୃତ ଜୀବନ ପାଇବେ। ସେଦିନ ଯେମିତି ଅର୍ଜୁନଙ୍କୁ ଶ୍ରୀକୃଷ୍ଣ ଶିକ୍ଷା ଦେଉଛନ୍ତି ଯେ ସେମାନଙ୍କୁ ତୁମେ ମାରିଦିଅ, କାରଣ ସେମାନେ ତୁମେ ମାରିଲେ ମରିବେ ନାହିଁ, କାରଣ କେବଳ ଶରୀର ସେମାନଙ୍କ ମୃତ୍ୟୁ ହେବ କିନ୍ତୁ ଆତ୍ମା ଜୀବିତ ହେବ। ସେମିତି ଆଜି ଯେଉଁମାନେ ପ୍ରଭୁଙ୍କ ପାଇଁ ନିଜର ଜୀବନକୁ, ଏ ଶାରୀରିକ ଜୀବନକୁ ହାରୁଛନ୍ତି, ସେମାନେ ପୁନର୍ଜୀବିତ ହେବେ ଆଉ ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହେବେ, ଜୀବନ ହାରିବେ ନାହିଁ। ସେ ଲେଖାଯାଇଲା ଯେମିତିକି ଜହନ 6:47-47 ଯେ ଯେ ବିଶ୍ୱାସ କରିଅଛି ସେ ଅନନ୍ତ ଜୀବନ ଅଲରେଡ଼ି ପ୍ରାପ୍ତ ହୋଇଅଛି। ଯେ ବିଶ୍ୱାସ କରିଅଛି ସେ ଅଲରେଡ଼ି ଜୀବନ ପ୍ରାପ୍ତ ହୋଇଅଛି। ଯଦି ଆପଣ ଏବେ ବିଶ୍ୱାସ କରିବେ ଆପଣ ଅଲରେଡ଼ି ସେ ଜୀବନ ପାଇସାରିଛନ୍ତି। ଆଉ ମୁଁ ବିଶ୍ୱାସ କରୁଛି ମୁଁ ସେ ଜୀବନ ପାଇସାରିଛି, ଯେଉଁଟାକି ସେ ବାସ୍ତବ ଜୀବନ ବୋଲି ଆପଣ ଯେଉଁ ପଢ଼ୁଛନ୍ତି, ଅନନ୍ତ ଜୀବନ ଯାହାର ଶେଷ ନାହିଁ। ଏ ଶରୀର ଦିନେ ନଷ୍ଟ ହୋଇଯିବ, ଆପଣଙ୍କ ଶରୀର ହଉ ଏ ଜଗତର ପ୍ରତ୍ୟେକଟି ଶରୀର ନଷ୍ଟ ହୋଇଯିବ ଆଉ ତାପରେ ଆତ୍ମା ପ୍ରଭୁଙ୍କ ନିକଟକୁ ଚାଲିଯିବ ଆଉ ସେତେବେଳେ ସେ ବାସ୍ତବ ଜୀବନ ତାଙ୍କୁ ମିଳିବ। ଜହନ 10 ପର୍ବ 10 ପଦ, ଜହନ ଲିଖିତ ସୁସମାଚାର 10 ପର୍ବ 10 ପଦରେ ପ୍ରଭୁ କ'ଣ କହୁଛନ୍ତି, ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ଶୁଣ। ବାଇବଲରେ କ'ଣ କହୁଛନ୍ତି ଶୁଣ। ଚୋର କେବଳ ଚୋରି ଓ ବୋଧ ଓ ବିନାଶ କରିବା ନିମନ୍ତେ ଆସେ, ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବେ ପାଆନ୍ତି ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ କ'ଣ କହିଲେ? ଚୋର କେବଳ ଚୋରି ଓ ବିନାଶ କରିବାକୁ ଆସେ ଆଉ ବୋଧ କରିବାକୁ ଆସେ, କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ଯେପରି ସମସ୍ତେ ଜୀବନ ପାଆନ୍ତି, ପୁଣି ପ୍ରଚୁର ଭାବେ ଜୀବନ ପାଆନ୍ତି, ଏଥିପାଇଁ ପ୍ରଭୁ ଆସିଛନ୍ତି। ମୁଁ ଆସିଅଛି ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ପବିତ୍ର ବାଇବଲରେ। ପ୍ରଭୁ କହିଲେ ନାହିଁ ଯେ ମୁଁ ଅଶାନ୍ତି କରିବାକୁ ଆସିଅଛି। ସେ କହୁନାହାନ୍ତି ଯେ ସମସ୍ତେ ନିଜ ଜୀବନ ହାରିଦିଅ ଆଉ ତୁମର ଜୀବନ ଶେଷ ହେବ, ସେମିତି ନୁହେଁ। ପ୍ରଭୁ କହୁଛନ୍ତି ସମସ୍ତେ ଯେପରି ଜୀବନ ପ୍ରାପ୍ତ ହେବେ ସେଥିପାଇଁ ମୁଁ ଆସିଅଛି ବୋଲି। ପ୍ରଭୁ ଯୀଶୁଖ୍ରୀଷ୍ଟ ଜୀବନ ଦେବା ପାଇଁ ଆସିଥିଲେ, ଶାନ୍ତି ଦେବା ପାଇଁ ଆସିଥିଲେ। ଯଦି କହିଲ ସମସ୍ତେ ହାରିଦିଅ, ଜୀବନ ହାରିଦିଅ, ତମେ କହୁଛ ଜୀବନ ହାରିଦିଅ, ତମେ ବି ଗୋଟେ ଦିନ ହାରିଯିବ। କିନ୍ତୁ ପ୍ରଭୁଙ୍କ ବାକ୍ୟ କ'ଣ କହୁଛି? ଜହନ ଲିଖିତ ସୁସମାଚାର 10 ପର୍ବ 27-28 ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ପ୍ରଭୁ ଆପଣଙ୍କୁ ମୋତେ ଜାଣନ୍ତି ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ଆଉ ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ପଛେ ପଛେ ଚାଲନ୍ତି, ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। କ'ଣ ଦିଅନ୍ତି? ପ୍ରଭୁ ନିଜେ କହୁଛନ୍ତି। ଏଠି କୌଣସି ବିଷୟ ବା କୌଣସି ବ୍ୟକ୍ତି କହୁନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏଠି କହୁଛନ୍ତି ଯେ ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ପ୍ରଭୁ ଜୀବନ ଦିଅନ୍ତି ଆଉ ସେମାନେ କଦାପି କେବେ ବିନଷ୍ଟ ହେବେ ନାହିଁ। ସେ ବାସ୍ତବ ଜୀବନ ଯେଉଁଟା ସେଇଟା କେବେ ବି ବିନଷ୍ଟ ହେବ ନାହିଁ। ପୁଣି କେହି ମୋ ହସ୍ତରୁ ସେମାନଙ୍କୁ ହରଣ କରିପାରିବ ନାହିଁ। କୌଣସି ଶକ୍ତି ପ୍ରଭୁଙ୍କ ହସ୍ତରୁ, ଯେଉଁମାନେ ପ୍ରଭୁଙ୍କୁ ସତ୍ୟରେ ବିଶ୍ୱାସ କରନ୍ତି, କୌଣସି ଶକ୍ତି ଜଗତର କୌଣସି ବିଷୟ ପ୍ରଭୁଙ୍କ ଠାରୁ ସେମାନଙ୍କୁ ହରଣ କରିପାରିବ ନାହିଁ। ଏମିତି ବି ତୁମ ପରି ଗଧିଆ 100 ଗଧିଆ ମାନେ ଜଗତରେ ଆସିଲେ ବି ପ୍ରଭୁଙ୍କ ରାଜ୍ୟକୁ ତାଙ୍କଠାରୁ ଅଲଗା କରିପାରିବ ନାହିଁ। ସେଥିପାଇଁ ପ୍ରଭୁ କହିଲେ ଯେ ଆପଣା ଜୀବନ ମୋ ନିମନ୍ତେ ଏ ଜଗତରେ ହରାଇବ ସେ ସେହି ବାସ୍ତବ ଜୀବନ ପାଇବ। ପ୍ରିୟ ଗଧିଆ, ପ୍ରଭୁଙ୍କ ବାକ୍ୟକୁ ବୁଝିବା ପାଇଁ ହେଲେ ଟିକେ ଆମମାନଙ୍କୁ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ପଡ଼ିଥାଏ। ଆଉ ଗୋଟେ ବିଷୟ ପ୍ରଭୁ କ'ଣ କହିଲେ ଶୁଣ। ଜହନ ଲିଖିତ ସୁସମାଚାର 11 ପର୍ବ 25 ପଦ, ଜନ୍ ଚାପ୍ଟର 11:25 what Bible says। ଯୀଶୁ ତାଙ୍କୁ କହିଲେ ମୁଁ ପୁନରୁତ୍ଥାନ ଓ ଜୀବନ, ଯେ ମୋ ଠାରେ ବିଶ୍ୱାସ କରେ ସେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। I am the resurrection and life, whoever believes in me even if he will die he will be resurrected one day। ପ୍ରଭୁ କହୁଛନ୍ତି ଯେ ଯଦି କେହି ମୋ ଠାରେ ବିଶ୍ୱାସ କରେ ଯଦ୍ୟପି ସେ ମରେ ତଥାପି ସେ ବଞ୍ଚିବ, କାରଣ ମୁଁ ପୁନରୁତ୍ଥାନ ବୋଲି ପ୍ରଭୁ ଯୀଶୁ କହୁଛନ୍ତି, ମୁଁ କହୁନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହୁଛନ୍ତି ଯେ ମୁଁ ଜୀବନ। ସେ ଜୀବନ ଦେବା ବିଷୟରେ କହୁଛନ୍ତି, ହାରିବା ବିଷୟରେ ନୁହେଁ, ଯେଉଁଟାକି ବାସ୍ତବ ଜୀବନ। ଆଉ ଗୋଟେ ବିଷୟ କ'ଣ କହିଲେ ପ୍ରଭୁ ଏଇ ହାରିବା ବିଷୟରେ ଶୁଣ। ପ୍ରଭୁ କହୁନାହାନ୍ତି ଯେ ତମେ ସବୁ ବିଷୟ ହାରିବ। କ'ଣ କହୁଛନ୍ତି ଶୁଣ। ଯୀଶୁ କହିଲେ, କିଏ କହିଲେ? ଏଇଠି ମାର୍କ ଲିଖିତ ସୁସମାଚାର 10 ପର୍ବ 28, 29, 30 କ'ଣ ଲେଖା ହେଇଛି ଶୁଣ ହେଲା।
ପିତର ତାହାଙ୍କୁ କହିବାକୁ ଲାଗିଲେ, ଦେଖନ୍ତୁ ଆମମାନେ ସମସ୍ତ ପରିତ୍ୟାଗ କରି ଆପଣଙ୍କୁ ଅନୁଗାମୀ ହେଇଅଛୁ। ସେ କହୁଛନ୍ତି, ପିତର ପଚାରୁଛନ୍ତି ଯେ ଆମେ ତ ସବୁ ବିଷୟ ବାପା ମାଆଙ୍କୁ ଛାଡ଼ିକି ସବୁ ବିଷୟ ଛାଡ଼ିକି ତୁମ ଅନୁଗାମୀ ହେଲୁ, ତ ଆମେ କ'ଣ ପାଇବୁ? ତ ପ୍ରଭୁ ତାଙ୍କୁ ଗୋଟେ ଆନ୍ସର ଦେଉଛନ୍ତି। କ'ଣ ଆନ୍ସର ଦେଉଛନ୍ତି ଶୁଣ। 28 ପର୍ବ ଲେଖାଯାଇଛି 29 ପଦରେ, ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, କ'ଣ କ'ଣ ସବୁ ବିଷୟ ଯିଏ ତ୍ୟାଗ କରିଛି ପ୍ରଭୁଙ୍କ ପାଇଁ, ଆଉ ଏବେ ଇହ କାଳରେ ତାଡ଼ନା ସଙ୍ଗେ ସଙ୍ଗେ ସତଗୁଣରେ ଗୃହ ଭ୍ରାତା ଭଗ୍ନୀ ମାତା ସନ୍ତାନ ସନ୍ତତି ଓ ଭୂମି, ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। କେତେ ଗୁଣରେ? ଯେଉଁମାନେ ପ୍ରଭୁଙ୍କ ପାଇଁ ଜୀବନଯାପନ କରନ୍ତି, ଯେଉଁମାନେ ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ସମର୍ପି ଦେଇଛନ୍ତି, ଆଉ ଯେଉଁମାନେ ପ୍ରଭୁଙ୍କ ପାଇଁ ଜୀବନକୁ ବାଜି ଲଗେଇଛନ୍ତି, ସେମାନେ ଇହ କାଳରେ ନୁହେଁ, କେବଳ ଏହି କାଳରେ ନୁହେଁ, ସେମାନେ ପର କାଳରେ ମଧ୍ୟ କ'ଣ ପାଇବାକୁ ଯାଉଛନ୍ତି? ସେମାନେ 100 ଗୁଣ କ'ଣ କ'ଣ ପାଇବେ? ସେମାନେ 100 ଗୁଣରେ ଭ୍ରାତା କହିଲେ ଭାଇ, ଭଗ୍ନୀ କହିଲେ ଭଉଣୀ, ଆଉ ମାତା କହିଲେ ମା, ସନ୍ତାନ ସନ୍ତତି କହିଲେ ପୁଅ ଝିଅ, ଓ ଭୂମି କହିଲେ ଜାଗା ବାଡ଼ି, ପୁଣି ପରକାଳରେ ଅନନ୍ତ ଜୀବନ। ଏହି ଜଗତରେ ତ ଅନେକ ବିଷୟର ଅଧିକାରୀ ହେବେ, ପୁଣି ସେମାନେ ପରକାଳରେ ବା ଈଶ୍ୱରଙ୍କ ରାଜ୍ୟରେ ସେମାନେ 100 ଗୁଣରେ ଜୀବନ ପାଇବେ। ଯେଉଁମାନେ ପ୍ରଭୁଙ୍କ ପାଇଁ ଜୀବନ ହାରିବେ, ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିବେ। ମାର୍କ ଲିଖିତ ସୁସମାଚାର 10 ପର୍ବ 27, 28, 29ରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଏ ଆଜ୍ଞା ଆପଣଙ୍କୁ ମୋତେ ଦେଉଛନ୍ତି ଯେ ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ଜୀବନ ହାରିବେ, ସେମାନେ 100 ଗୁଣରେ ଜୀବନ ପାଇବେ, ଇହ କାଳରେ ଆଉ ପରକାଳରେ ମଧ୍ୟ। ଭାଇ, ପ୍ରଭୁଙ୍କ ପାଇଁ ଯେଉଁମାନେ ଜୀବନ ହାରନ୍ତି, ସେମାନେ ଜୀବନ ପାଆନ୍ତି। ଗୋଟେ ବିଷୟ ଜୀବନ, ବାସ୍ତବ ଜୀବନ ବିଷୟ କହୁଛି। ବାସ୍ତବ ଜୀବନ ଭଲ କି ବୁଝ ଭାଇ। ତମେ ଅଧିଆ ପରି କାନ ଡେରିକି ଶୁଣ। ତମ ନାଁ ଗୁଜୁ, ମୁଣ୍ଡୁ, ଗୁଜୁ, ଆଉ ଗୁଞ୍ଜୁରା, ଏ ମୁଣ୍ଡୁ, ଏମିତି ଅନେକ ନାଁ ବି ମିଳିବ ଭବିଷ୍ୟତରେ ଯଦି ପ୍ରଭୁ ଇଚ୍ଛା କରନ୍ତି। ତାପୂର୍ବରୁ ଆଜି ମୁଁ ଗୋଟେ ନାଁ କହୁଛି, କ'ଣ? ଗଧିଆ ନାଁଟା ମନେ ରଖ। ପ୍ରଭୁ କ'ଣ କହୁଛନ୍ତି? ଲୁକ ଲିଖିତ ସୁସମାଚାର 18 ପର୍ବ 28, 29, 30। ଲୁକ ଲିଖିତ ସୁସମାଚାର 28 ପଦରେ ପ୍ରଭୁ କ'ଣ କହୁଛନ୍ତି? ପିତର କହିଲେ, ପିତର ପ୍ରଭୁଙ୍କୁ ପଚାରୁଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ନିଜର ଶିଷ୍ୟ ପିତର ପଚାରୁଛନ୍ତି ଯେ ପ୍ରଭୁ, ଆମେ ଆପଣର ସମସ୍ତ ପରିତ୍ୟାଗ କରି ଆପଣଙ୍କ ଅନୁଗାମୀ ହେଇଅଛୁ, ତ ଆମେ କ'ଣ ପାଇବୁ? ସେତେବେଳେ ସେମାନଙ୍କୁ କହିଲେ, ତାମାନେ ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଗୃହ କି ଭାର୍ଯ୍ୟା କି ଭ୍ରାତା କି ପିତା ମାତା କି ସନ୍ତାନ ସନ୍ତତି ପରିତ୍ୟାଗ କରି ଇହ କାଳରେ ବହୁ ଗୁଣ ଓ ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ଯେ ଈଶ୍ୱରଙ୍କ ରାଜ୍ୟ ପାଇଁ ଆପଣା ଭ୍ରାତା, ଭାର୍ଯ୍ୟା କହିଲେ ଆପଣା ସ୍ତ୍ରୀ, ଭ୍ରାତା କହିଲେ ଆପଣା ଭାଇ, ପିତା ମାତା କହିଲେ ବାପା ମା, ସନ୍ତାନ ସନ୍ତତି କହିଲେ ନିଜର ପୁଅ ଝିଅକୁ ପରିତ୍ୟାଗ କରି ଈଶ୍ୱରଙ୍କ ରାଜ୍ୟ ପାଇଁ ଏ ସମସ୍ତ ବିଷୟ ପରିତ୍ୟାଗ କରିଅଛି, ସେ ଇହ କାଳରେ ବହୁ ଗୁଣ ପାଇବ। ଇହ କାଳ କହିଲେ ଏହି ଜାଗତିକ ସମୟରେ ତ ଅନେକ ବିଷୟରେ ସେ ଆଶୀର୍ବାଦ ପ୍ରାପ୍ତ ହେବ, ପୁଣି ପର କାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ଯିଏ ପ୍ରଭୁଙ୍କ ପାଇଁ ଏ ସମସ୍ତ ବିଷୟ ତ୍ୟାଗ କରିଅଛି, ସେ ଇହ କାଳରେ କ'ଣ ପର କାଳରେ ମଧ୍ୟ ଅନନ୍ତ ଜୀବନ ପାଇବ ବୋଲି ପ୍ରଭୁ ନିଜେ ପ୍ରତିଜ୍ଞା କରିଛନ୍ତି। କିନ୍ତୁ କହୁଛି ସମସ୍ତେ ହାରିଦିଅ ନିଜର କ୍ରୁଶ କଷ୍ଟକୁ। ସେ କ୍ରୁଶ କଷ୍ଟ ଏମିତି ବିଷୟ ଯେଉଁଟାକି ଆମମାନଙ୍କ ଜୀବନ ହେଉଛି, ଆମମାନେ ଜୀବନରେ ଯେଉଁ ସବୁ ବିଷୟ ଦୁଃଖ କଷ୍ଟ ଭୋଗ କରୁଛୁ, ସେ କହୁଛନ୍ତି ସେ ସବୁ ବିଷୟକୁ ନେଇ ଆସ, ଆଉ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି, ପୁଣି ପର କାଳରେ ଅନନ୍ତ ଜୀବନ ଦେବି ବୋଲି କହୁଛି। ଆଉ ତୁମେ କହୁଛ ସମସ୍ତେ ହାରିଦିଅ, ଜୀବନ ହାରିଦିଅ। ସମସ୍ତେ ହାରିବେ, କିନ୍ତୁ ପୁଣି ସେଇ ଅନନ୍ତ ଜୀବନ ସେମାନଙ୍କ ପାଇଁ ରଖାଯାଏ। ଉତ୍ତର ଦିଅ ବର୍ଣ୍ଣଶଙ୍କର, ଉତ୍ତର ଦିଅ ବର୍ଣ୍ଣଶଙ୍କର ଯେଉଁ କହୁଛ, ତୁମେ ବର୍ଣ୍ଣଶଙ୍କର, ତୁମେ ନିଜର ପ୍ରଭୁଙ୍କୁ ଛାଡ଼ିକି ପ୍ରଭୁ ସୃଷ୍ଟି କରିଥିବା ବିଷୟକୁ ଯେଉଁ ପୂଜା କରୁଛ, ଆପଣମାନେ ସବୁ ବର୍ଣ୍ଣଶଙ୍କର। ଆପଣ ଯେଉଁ ଗଧିଆତ୍ମ କଥା କହୁଛୁ, ଆପଣ ଜଣେ ବର୍ଣ୍ଣଶଙ୍କର। ଆଉ ବାଇବଲରୁ ପ୍ରମାଣ ଦିଅ। ଏଇ ବାଇବଲରୁ ମୁଁ ପ୍ରମାଣ ଦେଉଛି, ଆଜି ପ୍ରଭୁଙ୍କ ବାକ୍ୟରୁ ପ୍ରମାଣ ଦେଉଛି। ଭଲ କି ବୁଝିଯାଅ ଯେ ପ୍ରଭୁ ସତରେ କ'ଣ କହିଥିଲେ, ଯୀଶୁଖ୍ରୀଷ୍ଟ ସତରେ କ'ଣ ଯୀଶୁ ଶିଖେଇଛନ୍ତି। ପୁଣି ଲେଖା ହେଇଛି କହିଥିଲେ। ଏ ବାକ୍ୟ ଯେତେ ସବୁ ରେଫରେନ୍ସ ଦେଉଛି, ମୁଁ ଟିକେ ଭଲ କି ଖୋଲିକି ପଢ଼େ ଯେ ପ୍ରଭୁ କ'ଣ କହୁଛନ୍ତି। ତ
ସେମାନେ ପାଟି ବନ୍ଦ କରି ଚୁପଚାପ ହୋଇ ବସ। ଆଉ ଗୋଟେ କଥା କହିଲ, ପାଟି ଚୁପ୍ କରି ବସ। ଆପଣ ଗଧିଆ ପରି ବକି ଚାଲୁଥିବେ ଆଉ ସମସ୍ତେ ଆପଣଙ୍କ କଥାକୁ ଶୁଣୁଥିବେ। ଆରେ ମୂର୍ଖମାନଙ୍କର କଥା କିଏ ଶୁଣିବ? ଆଉ କହିଲ ବୁଝିପାରିଲ ମୂର୍ଖ ମାନେ? କିନ୍ତୁ ତମେ ସବୁ ମୂର୍ଖ ମାନେ। ଆରେ ଆପଣ ମୂର୍ଖ ସେଥିପାଇଁ ପଢିଲେ କିନ୍ତୁ ବୁଝିପାରିଲେ ନାହିଁ। ଜ୍ଞାନୀ ମାନେ ପଢନ୍ତି ଆଉ ବୁଝନ୍ତି, କିନ୍ତୁ ଆପଣ ଯେ ମୂର୍ଖ ବାଇବେଲକୁ ପଢିଲ କିନ୍ତୁ ବାଇବେଲକୁ ବୁଝିପାରିଲ ନାହିଁ। ଯେଉଁମାନେ ବୁଝନ୍ତି ନାହିଁ ସେମାନେ ମୂର୍ଖ। ଆଉ ଯେଉଁମାନେ ଜ୍ଞାନୀ ମାନେ ସେମାନେ ପଢନ୍ତି ଆଉ ବୁଝନ୍ତି ଆଉ ନିଜ ଜୀବନରେ ଆପ୍ଲାଏ କରନ୍ତି। ମୂର୍ଖମାନେ ଚୁପ୍ ରହିବା ଦରକାର। ଯଦି ମୂର୍ଖମାନେ ଚୁପ୍ ରହିବେ ତେବେ ସେମାନେ ଜ୍ଞାନୀ ପ୍ରମାଣିତ ହେବେ ବୋଲି ପବିତ୍ର ବାଇବେଲରେ ଲେଖାଯାଏ। ଯଦି ଆପଣ ମୂର୍ଖ ହେଇକି ବି ଯଦି ନିଜର ଜୀବନକୁ ଶାନ୍ତି ବା ନିଜର ମନକୁ କଣ୍ଟ୍ରୋଲ ରଖିବେ ତାହେଲେ ଆପଣ ଜ୍ଞାନୀ ପ୍ରମାଣିତ ହେବେ। କିନ୍ତୁ ମୂର୍ଖ ପରି ପଢ଼ିଲେ କିନ୍ତୁ ବୁଝିପାରିଲେ ନାହିଁ, ତେବେ ମୂର୍ଖ କି ଆପଣ ନା ମୁଁ? ଯେଉଁମାନେ ପଢ଼ିକି ବୁଝନ୍ତି ନାହିଁ ସେମାନେ ମୂର୍ଖ। ବିଷୟ କହିଲୁ, ପ୍ରଭୁଙ୍କର ବାକ୍ୟ ବିଷୟରେ କହିଲୁ। ଅନେକ ଗପ ଆପଣ ବାଇବେଲରେ ଦେଖିବାକୁ ପାଇବେ। ଆଉ ସେଥିପାଇଁ ଆଜିର ଟପିକ ମୁଁ ରଖିଥିଲି ଏଇଟା ଗପ। ଏମିତି ଅନେକ ଗପ ଲେଖାଯାଇଛି। ଅନେକ ଗପ ଗଧିଆ ବିଷୟରେ ଲେଖାଯାଇଥିବ। ଗଧିଆ ବିଷୟରେ ଅନେକ ଗପ ଅଛି। ମୁଁ ପ୍ରଥମ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଗଧିଆ ବିଷୟରେ ପଢ଼ିଥିଲି। ଆଉ ଗଧିଆଟା ମୋ ବିଷୟରେ ସବୁ ବହିରେ ଲେଖା ହେଇଥିବ। ଏଇଟା ଗପ ନୁହେଁ। ଏଇଟା କ'ଣ ମୁଁ ଏବେ ବାଇବେଲରୁ ପ୍ରମାଣ ଦେଉଛି। ଏଇଟା କ'ଣ ମୁଁ ବାଇବେଲରୁ ଏବେ ପ୍ରମାଣ ଦେଉଛି ଯେ ଏଇଟା ଗପ ନା କ'ଣ, ଏ ବାକ୍ୟ କ'ଣ ମୁଁ ଏବେ ବାଇବେଲରୁ ପ୍ରମାଣ ଦେଉଛି। ଗୋଟେ ଗୋଟେ କରି ଭଲ କି ପଢ଼େ। ଆଉ ମୋର ଖ୍ରୀଷ୍ଟର ଭାଇ ଭଉଣୀ ମଧ୍ୟ ଆପଣମାନେ ମଧ୍ୟ ପଢ଼ନ୍ତୁ ଯେ ବାଇବେଲ କ'ଣ ଅଟେ, ଏ ବାକ୍ୟ କ'ଣ ଅଟେ। ଏ ଗଧିଆ ଯେମିତି କହୁଛି ଏଇଟା ଗପ ଅଟେ, ଏଇଟା ଗପ ନା ଆଉ କିଛି ଆମେ ଦେଖିବା। ଏବେ କ'ଣ କହିଲେ ମାଥ୍ୟୁ 24ର 35, ମାଥ୍ୟୁ 24 ପର୍ବ 35 ପଦ। ପ୍ରଭୁ କ'ଣ କହୁଛନ୍ତି? ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ କଦାପି ଲୋପ ପାଇବ ନାହିଁ। ଏ ଜଗତରେ ଯେତେ ସବୁ ବିଷୟ ଅଛି, ଏ ସମଗ୍ର ୟୁନିଭର୍ସ ବା ଏଇଟା ବିଶ୍ୱ ନଷ୍ଟ ହୋଇଯିବ, କିନ୍ତୁ ପ୍ରଭୁଙ୍କ ରାଜ୍ୟ କେବେ ନଷ୍ଟ ହୋଇପାରିବ ନାହିଁ। ସେଥିପାଇଁ ଆଜକୁ ପ୍ରାୟ 2000 ବର୍ଷ ତଳ 2000 ବର୍ଷରୁ ଜଗତ ସବୁବେଳେ ଈଶ୍ୱରଙ୍କ ରାଜ୍ୟକୁ ଈଶ୍ୱରଙ୍କ କାର୍ଯ୍ୟକୁ ନଷ୍ଟ କରିବା ପାଇଁ ଇଚ୍ଛା କରିଥିଲେ ମଧ୍ୟ ଆଜି ମଧ୍ୟ ସଫଳ ହୋଇପାରିନାହିଁ। ଆଉ ଗଧିଆ ତୁ କହୁଛୁ ଏଇଟା ଗପ। ଏ ଗପକୁ ରୋମାନ ସରକାର ଠାରୁ ଆରମ୍ଭ କରି ଯେ ଆଜି ଏ ଜଗତର ପ୍ରତ୍ୟେକ ସରକାର ଏହି ଗପକୁ ନଷ୍ଟ କରିବାକୁ ଇଚ୍ଛା କରିଥିଲେ ବି ସଫଳ ହୋଇପାରିନାହାନ୍ତି। କ'ଣ ପାଇଁ ଜାଣିଛୁ? ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ଈଶ୍ୱରଙ୍କ ମୋହର, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହୁଛନ୍ତି ଏଠାରେ? ମୋହର ବାକ୍ୟ ସବୁ ସମୂହ କଦାପି ଲୋପ ପାଇବ ନାହିଁ। ପ୍ରଭୁଙ୍କର ବାକ୍ୟ କେବେ ଲୋପ ପାଇବ ନାହିଁ। ସେ କହୁଛନ୍ତି ମୋହର ବାକ୍ୟ। ତ ପ୍ରଭୁ ଯୀଶୁଙ୍କର ବାକ୍ୟ ଏଇଟା ଗପ ନୁହେଁ, ସେ ପ୍ରଭୁ ଯୀଶୁଙ୍କର ନିଜର ବାକ୍ୟ ଯେଉଁଟାକି କେବେ ବି ଲୋପ ପାଇବ ନାହିଁ। ଆଉ ଏଠି ମାଥ୍ୟୁ ମାର୍କ 13:31ରେ ସେମ୍ ଲେଖା ହେଇଛି। ପ୍ରଭୁ କ'ଣ କହୁଛନ୍ତି? ଆକାଶ ଓ ପୃଥିବୀ ଲୋପ ପାଇବ, ମାତ୍ର ମୋହର ବାକ୍ୟ ସମୂହ ଲୋପ ପାଇବ ନାହିଁ। ସମସ୍ତ ବିଷୟ ନଷ୍ଟ ହେଲେ ବି ଈଶ୍ୱରଙ୍କ ବାକ୍ୟ କେବେ ନଷ୍ଟ ହେବ ନାହିଁ। ଆପଣ ହୁଏତ ଓଡ଼ିଶାର ସମସ୍ତ ଖ୍ରୀଷ୍ଟିଆନମାନଙ୍କୁ ଆପଣ ନଷ୍ଟ କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ନଷ୍ଟ କରିପାରିବେନି। ହୁଏତ ଆପଣ ଓଡ଼ିଶାର ସମସ୍ତ ବିଷୟକୁ ନଷ୍ଟ କରିପାରିବେ, ହେଲେ ଈଶ୍ୱରଙ୍କ କାର୍ଯ୍ୟକୁ ଆଉ ରାଜ୍ୟକୁ କେବେ ନଷ୍ଟ କରିପାରିବେ ନାହିଁ, କାରଣ ଏହା ଆଧ୍ୟାତ୍ମିକ ଅଟେ। ଯେଉଁ ବାକ୍ୟ ବିଷୟରେ କ'ଣ କହୁଛନ୍ତି ଶୁଣ। ଆପଣ ଯେଉଁ କହୁଛନ୍ତି ଏଇଟା ଗପ ଶୁଣ କ'ଣ କହିଲେ। ଯୋହନ ଲିଖିତ ସୁସମାଚାର 6 ପର୍ବ 63 6 ପର୍ବ 63 ପଦରେ ଲେଖାଯାଇଛି ଯେ ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଓ ଜୀବନ ଅଟେ। କ'ଣ ଅଟେ? ମୁଁ ଯେଉଁ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଓ ଜୀବନ ଅଟେ। ଏଇଟା କ'ଣ ଅଟେ? ଆତ୍ମାର କେବେ ବି ମୃତ ନାହିଁ କିମ୍ବା ଶେଷ ନାହିଁ। ସେମିତି ଈଶ୍ୱରଙ୍କ ରାଜ୍ୟର ଆଉ ଈଶ୍ୱରଙ୍କ ବାକ୍ୟର କେବେ ଶେଷ ନୁହେଁ। ଆଉ ତୁ କହୁଛୁ ଏଇଟା ଗପ।
ଏ ଗପକୁ ମୁଁ ଯେମିତି କହିଲି ଯେ 2000 ବର୍ଷ ତଳୁ ଅନେକ ରାଜାମାନେ ଏ ଗପକୁ ନଷ୍ଟ କରିବାକୁ ଇଚ୍ଛା କରିଥିଲେ ସୁଦ୍ଧା ସଫଳ ହେଇପାରିନାହାନ୍ତି। ଆଉ ତୁ କ'ଣ ଗଧିଆ, ତୁ ଚାହୁଁଛୁ ମୁଁ ଏସବୁ ବିଷୟ କରିପାରିବି? ତୋ ପରି 100ଟା ଗଧିଆ ଯଦି ଓଡ଼ିଶାରେ ବାହାରିଲେ ବି କିଛି ଉଖାଡ଼ି ପାରିବେ ନାହିଁ ବାକ୍ୟରେ। କାରଣ ଏ ବାକ୍ୟରେ ଆତ୍ମା, ଏ ବାକ୍ୟ ହେଉଛି ଆତ୍ମା, ଆଉ ଏଠାରେ ଜୀବନ ଅଛି। ପ୍ରଭୁଙ୍କ ବାକ୍ୟ, ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ବାକ୍ୟ କହିଅଛି ସେଇ ସବୁ ଆତ୍ମା ଓ ଜୀବନ ଅଟେ। ଏଇଟା ଆପଣଙ୍କ ପରି ଗଧିଆର ଗପ ନୁହେଁ, ଯେଉଁଟାକି ପ୍ରଥମ ବହିରେ ଲେଖା ହେଇଥିଲା, ଦ୍ୱିତୀୟ ବହିରେ ନୁହେଁ, କେବଳ ପବିତ୍ର ବାଇବେଲରେ ଲେଖାଯାଇଛି। ଆଉ ଅନେକ ବିଷୟ ବାକ୍ୟ ବିଷୟରେ କହିବି। ରେଭେଲେସନ୍, ପ୍ରକାଶିତ ବାକ୍ୟ 19:13 ଲେଖାଯାଇଛି, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସେ ନିଜେ ବାକ୍ୟ ଅଟନ୍ତି, ଆଉ ସେ ବାକ୍ୟକୁ ସେ ନିଜେ ଶାରୀରିକ ରୂପେ ପ୍ରକାଶ କଲେ। ଏବ୍ରୀ 4:12 ସମସ୍ତ ଭାଇ ଭଉଣୀ ଶୁଣ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ, ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ। ଈଶ୍ୱରଙ୍କ ବାକ୍ୟ, ଏ ଯେଉଁ ବାକ୍ୟକୁ ଆଜି ଏ ଗଧିଆ ଗପ ବୋଲି କହୁଛି, ସେ ଗପ କ'ଣ କହୁଛି? କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ମାନେ ଯାହାର ଜୀବନ ଥାଏ, କାର୍ଯ୍ୟ ସାଧକ, ଯେ ସମସ୍ତ କାର୍ଯ୍ୟକୁ ସଫଳ କରେ, ପୁଣି ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣତର, ଯେଉଁଟାକି ଦ୍ୱିଧାର ଖଡ୍ଗ କଲେ ବୁଝୁଥିବୁ ଖଣ୍ଡା ବା ଛୁରୀ, ତାହାଠାରୁ ବି ଅଧିକ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ, ମାନେ ସମସ୍ତ ବିଷୟକୁ ସେ କ୍ରସ୍ କରିକି ବା ବିଚ୍ଛେଦ କରିକି ନିଜର ଆତ୍ମା ପର୍ଯ୍ୟନ୍ତ ପହଞ୍ଚୁଥିବା ବାକ୍ୟ ହେଉଛି ଏ ପବିତ୍ର ବାଇବେଲ, ଯେଉଁଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଥିଲେ। ଆଉ ଆପଣ ଯେଉଁ କହୁଛନ୍ତି ଏଇଟା ଗପ, ମୁଁ ଯେମିତି କହିଲି ତୋ ପରି ଗଧିଆ ବିଷୟରେ ଅନେକ ବହିରେ ଲେଖାଯାଇଥିବ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଏମିତି ବାକ୍ୟ ଯେ ସେଇ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାର କରେ। ଆପଣ ଚିନ୍ତା କରୁଥିବା ବିଷୟକୁ ବି ଏ ବାକ୍ୟ ଆପଣଙ୍କୁ ବୁଝାଇ ପାରିବ। ଆପଣଙ୍କ ଚିନ୍ତାକୁ ବୁଝିପାରୁଥିବା ବାକ୍ୟ ହେଉଛି ପବିତ୍ର ବାଇବେଲ। ଆପଣ କହୁଛନ୍ତି ଏମିତି ଅନେକ ଗପ, ଆପଣ ଯେଉଁ 18 ଖଣ୍ଡ ମହାଭାରତ, ପ୍ରତ୍ୟେକଟି ବିଷୟ, 4 ବେଦ, 4 ଯୁଗର ବେଦ, ଏମିତି ଅନେକ ପୁସ୍ତକ ଆଉ ଅନେକ ପୁରାଣ ଯଦି ବି ପଢ଼ିବେ, ତେବେ ଏହି ବାକ୍ୟ ପଢ଼ି କୌଣସି ସ୍ଥାନରେ ମିଳିବ ନା, କେବଳ ପବିତ୍ର ବାଇବେଲରେ ଏହି ବାକ୍ୟ, ଆଉ ଯେଉଁ ବାକ୍ୟରେ ଜୀବନ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି ଏ ବାକ୍ୟ ଜୀବନ, ଯେଉଁ ବିଷୟ କହୁଅଛି ସେଇ ବିଷୟ କ'ଣ ଅଟେ? ଆତ୍ମା ଓ ଜୀବନ ଅଟେ। 2 ତିମୋଥୀ 3:14 ଓ 15-16। 2 ତିମୋଥୀ 3:14-15-16, 15-16-17 ଆମେ ପଢ଼ିବା, 15-16 ପଢ଼ିବା। 2 ତିମୋଥୀ 15 ପଦ, ପୁଣି ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ। ଏଇ ଜନକ ଯେଉଁ ଧର୍ମଶାସ୍ତ୍ର ଖ୍ରୀଷ୍ଟ ଯୀଶୁଙ୍କଠାରେ ବିଶ୍ୱାସ ଦ୍ୱାରା ତୁମକୁ ପରିତ୍ରାଣ ଜନକ ଜ୍ଞାନ ଦେବାକୁ ସମର୍ଥ, ତାହା ତୁମେ ବାଲ୍ୟକାଳ ଠାରୁ ଜ୍ଞାନ କରୁଛ। ଗଧିଆ ତୁ ଜାଣିନଥିବୁ, କିନ୍ତୁ ପ୍ରଭୁଙ୍କ ଦ୍ୱାରା ଆମମାନେ ଜାଣିନଥିବୁ। ସମସ୍ତ ଶାସ୍ତ୍ର ଈଶ୍ୱର ନିଶ୍ଚିତ। ସମସ୍ତ ଶାସ୍ତ୍ର ଏ ପବିତ୍ର ବାଇବେଲରେ ଯେତେ ବି ଲେଖା ହେଇଛି, ସବୁ ବିଷୟ ଈଶ୍ୱରଙ୍କ ମୁଖରୁ ଆଉ ଈଶ୍ୱରଙ୍କ ନିଶ୍ୱାସରୁ ନିର୍ଗତ ହୋଇଅଛି। ଆଉ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ ଅଟେ। ଏଇଟା କ'ଣ ଦେଇପାରେ? ଏହା ଶିକ୍ଷା ବି ଦେଇପାରିବ। ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଶିକ୍ଷା ଦେଇପାରିବ। ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଆଉ ମୋତେ ଅନୁଯୋଗ କରିପାରିବ। ପ୍ରଭୁଙ୍କର ବାକ୍ୟ ଆପଣଙ୍କୁ ସଂଶୋଧନ କରିପାରିବ, ମୋତେ ସଂଶୋଧନ କରିପାରିବ। ଆଉ ଏଇ ପ୍ରଭୁଙ୍କର ବାକ୍ୟ ଧାର୍ମିକତା ପାଇଁ ଆଉ ଶାସନ ନିମନ୍ତେ ଉପକାରୀ ଅଟେ। ଯେଉଁ ବିଷୟକୁ ତୁ ଗପ କହୁଛୁ, ଏ ସମସ୍ତ ବିଷୟ ଆପଣଙ୍କ ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ସ୍ଥାନର, ପ୍ରତ୍ୟେକଟି ଆପଣଙ୍କ ଜୀବନର କୋଶ୍ଚିନ୍ର ଉତ୍ତର ଦେବା ଯୋଗ୍ୟ ବାକ୍ୟ ଅଟେ। ପ୍ରଭୁ ଯୀଶୁଙ୍କର ବାକ୍ୟ ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ, ସେଥିପାଇଁ ଏ ପବିତ୍ର ବାଇବେଲ ଆଜି ଆମମାନଙ୍କୁ ଆପଣଙ୍କୁ ଦିଆଯାଇଛି। ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ, ସେଥିପାଇଁ ପବିତ୍ର ବାଇବେଲ ଦିଆଯାଇଛି।
ପ୍ରିୟର ମୋର ଗଧିଆ ଭାଇ, ଏସବୁ ବିଷୟ ଗପ ନୁହେଁ, ଏଇଟା ପ୍ରଭୁଙ୍କର ବାକ୍ୟ, ଏଇଟା ପ୍ରଭୁଙ୍କର ଜୀବନ ଆଉ ପ୍ରଭୁଙ୍କର ଆତ୍ମା ଏ ବାକ୍ୟରେ ଅଛି। ସେଥିପାଇଁ ଆଜି ପୃଥିବୀର 2 ବିଲିୟନରୁ ଅଧିକ ଲୋକମାନେ ପ୍ରଭୁଙ୍କ ରାଜ୍ୟକୁ